ଓହୋ କେତେ ଜୋର ଖରା ହଉଛି ବେ। ସୁପ୍ରଭାତ ସାର୍। ହାଁ ଏତେ ଭକ୍ତି ଝରି ପଡୁଛି। ଆଜ୍ଞା ସାର୍। ହଉ ହେଲା ହେଲା ହେଲା, କଣ ପାଠ ପାଠ କରିଛ କହିଲ? ଖରା ଛୁଟି ଥିଲା, କଣ ପଢିଛ? ଆଜ୍ଞା ସାର୍। ଆଚ୍ଛା ହଉ ଠିକ ଅଛି, ଏଇ ଥାଉ। ବାପାରେ ତ ବହିଟା ଟିକେ ଦେଲୁ। ଆଜି ଗୋଟେ ତମକୁ କୋଶ୍ଚିନ୍ ଟେ ପଚାରିବା ହେଲା। ଆଜି ତମକୁ ଗୋଟେ କୋଶ୍ଚିନ୍ ଟା ପଚରା ହବ, ସିଏ ହଉଛି ଆମର ଭାରତର ସଙ୍ଗୀତ ଉପରେ, ରାଜସ୍ଥାନୀ ସଙ୍ଗୀତ। କିଏ ଜାଣିଛ ହାତ ଟେକିଲ? ସାର୍ ମୁଁ କହିବି ସାର୍ ମୁଁ କହିବି। ହେ କାହିଁ ସେ ଦଉଛ ବେ? ଯାହା ପଚାରି ସିଏ କହିବ, ତୁ କହ। ସାର୍ ମୁଁ ଆପଣଙ୍କୁ ପଢିକି କହିବି। ଆଚ୍ଛା ପଢିକି କହିବୁ ତାହେଲେ, ହଉ ନେ ପଢିକି ଶୁଣେଇଲୁ ଦେଖିଆ। ହଉ ସାର୍। ନିମ୍ବୁଡା ନିମ୍ବୁଡା ଆରେ କାଚା କାଚା ଛୋଟା ଛୋଟା ନିମ୍ବୁଡା ଲାଇଦୋ ଆରେ ଲାଇଦୋ ଲାଇଦୋ ଲାଇଦୋ। କିଛି ପଢିପାରୁନି ସାର୍, ମୁଁ ଆପଣଙ୍କୁ କହିବି ସାର୍, ପଢିପାରୁନି। ହେଇ ଏଇ କାହିଁ ଦଉଛୁ ବେ? ହାଁ ତୁ କହିବୁ ତ, କହ। ସାର୍ ମୁଁ ଆପଣଙ୍କୁ ଗାଇ କହିବି। चलो भाई देखो अब मैं क्या करता हूँ। निमुड़ा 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 निमुड़ा